ବିଖ୍ୟାତ ଚିତ୍ରଶିଳ୍ପୀ ଲିଓନାର୍ଡ ଦା ଭିନ୍ସିଙ୍କ ଜନ୍ମଦିନ ଏପ୍ରିଲ 15କୁ ସାରା ବିଶ୍ୱରେ ବିଶ୍ୱ କଳା ଦିବସ ରୂପରେ ପାଳନ କରାଯାଉଛି। ଅବସରରେ ଭୁବନେଶ୍ୱର ଧୌଳି ଚାରୁକଳା ମହାବିଦ୍ୟାଳୟର 23 ଜଣ ଛାତ୍ରଛାତ୍ରୀ ଏକ ଚିତ୍ରକଳା ଶିବିର ଏବଂ ପ୍ରଦର୍ଶନୀ ତା ସହିତ ଇନଷ୍ଟଲେସନ୍ ଆର୍ଟର ଆୟୋଜନ କରିଥିଲେ। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ବରିଷ୍ଠ ଚିତ୍ରଶିଳ୍ପୀ ବିନୋଦ ମହାରଣା ମୁଖ୍ୟ ଅତିଥି ଉପରେ ପ୍ରଦର୍ଶନୀକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ଲଳିତ କଳା ଏକାଡେମୀର ସଚିବ ତଥା ବରିଷ୍ଠ ଚିତ୍ରଶିଳ୍ପୀ ପଞ୍ଚାନନ ସାମଲ ଯୋଗଦେଇ ଚିତ୍ରଶିଳ୍ପୀଙ୍କ ଚିତ୍ରର ଭୂୟସୀ ପ୍ରଶଂସା କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଚନ୍ଦନ କୁମାର ସାମଲ ପ୍ରାରମ୍ଭରେ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ବିଶ୍ୱ କଳା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ କହିଥିଲେ।